ଏଥର ଆମେ ବଶିଷ୍ଠ ଓ ବିଶ୍ୱାମିତ୍ର ବିଷୟର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର କ ପ୍ରଶ୍ନ କ'ଣ? ଏହି କବିତାରେ ବର୍ଣ୍ଣିତ ଘଟଣାଟି କେଉଁଠାରେ ଘଟିଥିଲା? ଉତ୍ତର କ'ଣ? ଏହି କବିତାରେ ବର୍ଣ୍ଣିତ ଘଟଣାଟି ବଶିଷ୍ଠଙ୍କ ଆଶ୍ରମରେ ଘଟିଥିଲା। ଅରୁନ୍ଧତୀ କାହାକୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି? ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ। ବିଶ୍ୱାମିତ୍ରଙ୍କୁ ଲକ୍ଷ୍ୟ କରି ଆତତାୟୀ ବୋଲି କହିଛନ୍ତି। ଗ, ବଶିଷ୍ଠ ଅରୁନ୍ଧତୀ କଥାବାର୍ତ୍ତା ହେଉଥିଲା ବେଳେ କି ଘଟଣା ଘଟିଲା? ବଶିଷ୍ଠ ଅରୁନ୍ଧତୀ କଥାବାର୍ତ୍ତା ହେଉଥିଲା ବେଳେ ଶାଳ ଗଛ ଶାଳ ବୃକ୍ଷ ଯେପରି ବାତ୍ୟାରେ ଉପୁଡ଼ିଯାଏ, ସେହିଭଳି ଆସିକି କିଏ? ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡ଼ିଯାଇଥିଲେ। ଘ, ଅନୁତପ୍ତ ବିଶ୍ୱାମିତ୍ରକୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ବିଶ୍ୱାମିତ୍ରକୁ ଆଲିଙ୍ଗନ କ'ଣ କହିଲେ? ତାଙ୍କୁ ଉଠାଇ ଆଣିଲେ, ତାଙ୍କୁ ପାଦ ତଳେ ଉଠାଇ ଆଣିଲେ ଏବଂ ତାଙ୍କୁ ଆଲିଙ୍ଗନ କଲେ। ତାପରେ ତାଙ୍କୁ ଏଇଠାରେ ହିଁ ମହର୍ଷି ବୋଲି ସମ୍ବୋଧନ କରିଥିଲେ। କାହିଁକି ମହର୍ଷି ବୋଲି ସମ୍ବୋଧନ କଲେ? କାରଣ ସେ ନିଜେ ଅନୁତାପ କଲେ, ତାଙ୍କ ଭୁଲକୁ ସେ ଅନୁତାପ କଲେ, ସେଥିପାଇଁ ତାଙ୍କୁ ଏଇଠି ମହର୍ଷି ବୋଲି ସମ୍ବୋଧନ କରିଥିଲେ। ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିବାର କାରଣ କ'ଣ? ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିବାର କାରଣ କ'ଣ? ଓ ନମ୍ବର, ବଶିଷ୍ଠ ଓ ବିଶ୍ୱାମିତ୍ର ବିଷୟର ଓ ନମ୍ବର, ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କହିବାର କାରଣ କ'ଣ? ଉତ୍ତର ହେଲା, ଅରୁନ୍ଧତୀ ବୁଝିପାରିଲେ ଯେ ବିଶ୍ୱାମିତ୍ର ତାଙ୍କର ପୁତ୍ରମାନଙ୍କୁ ହତ୍ୟା କରିଥିଲେ ମଧ୍ୟ ଏବଂ ବଶିଷ୍ଠଙ୍କୁ ମାରିଦେବାର ସଂକଳ୍ପ ନେଇଥିଲେ ମଧ୍ୟ ବିଶ୍ୱାମିତ୍ରକୁ କିପରି ବଶିଷ୍ଠ ପୁତ୍ର ଭଳି ସ୍ନେହ କରୁଥିଲେ। ଏଥିରୁ ମିଳିଥିଲା ତାଙ୍କର ଉଦାରତାର ପରିଚୟ। କାହାର ଉଦାରତାର ପରିଚୟ? ବଶିଷ୍ଠଙ୍କର ଉଦାରତାର ପରିଚୟ ମିଳିଥିଲା। ସେଥିପାଇଁ ସେ ଜାଣିଲେ ଯେ ତାଙ୍କର ଏଥିରୁ କ'ଣ କରିଥିଲେ ନା, ବଶିଷ୍ଠ ଅରିନ୍ଦକୁ ସେଥିପାଇଁ ଦେବତା ବୋଲି ଭାବିଲେ। କାହିଁକି ଦେବତା ବୋଲି ଭାବିଲେ? କାରଣ ତାଙ୍କର ପିଲାମାନଙ୍କୁ ସେ ହତ୍ୟା କରି ବଶିଷ୍ଠଙ୍କୁ ମାରିଦେବାର ସଂକଳ୍ପ କଲା ମଧ୍ୟ କଲେ ମଧ୍ୟ ସେ ତାଙ୍କୁ ପୁତ୍ର ଭଳି ସ୍ନେହ କରୁଥିଲେ। ସେଥିପାଇଁ ଅରୁନ୍ଧତୀ ତାଙ୍କୁ ମହିୟାନ ଦେବତା ବୋଲି କହୁଥିଲେ।